ନିର୍ଘାତ ବର୍ଷାରେ ଭାସିବ ଅଧା ଓଡ଼ିଶା। ସ୍ଥଳଭାଗ ଛୁଇଁ ଚିନ୍ତା ବଢ଼ାଇଲା ଦାନା। ଖୋଲିବ ନ ଭୀଷଣ ବାତ୍ୟାର ରୂପ ନେଇ ସାମୁଦ୍ରିକ ଝଡ଼ ଦାନା ସ୍ଥଳଭାଗ ଅତିକ୍ରମ କରିଛି। ଗତକାଲି ମଧ୍ୟରାତ୍ର ପ୍ରାୟ 12ଟା 5 ସୁଦ୍ଧା ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇ ଆଜି ଭୋର ପର୍ଯ୍ୟନ୍ତ ଜାରି ରହିଥିଲା। ବାତ୍ୟା ଲ୍ୟାଣ୍ଡଫଲ୍ର କେନ୍ଦ୍ରସ୍ଥଳ ଥିଲା ଭିତରକନିକା ହବାଳିଖଟି ନେଚର କ୍ୟାମ୍ପ। ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ବେଳେ ଭିତରକନିକାରେ ପ୍ରବଳ ବର୍ଷା ସହ 1 ମିଟର ଉଚ୍ଚର ଜୁଆର ମାଡ଼ି ଆସିଥିଲା। ଧାମରାରେ ମଧ୍ୟ ନିର୍ଧୁମ ବର୍ଷା ସହ ପ୍ରବଳ ବେଗରେ ପବନ ବହିବାରୁ ବଡ଼ ବଡ଼ ଗଛ ଭାଙ୍ଗିବା ସହ ଆଜବେଷ୍ଟସ୍ ଘର ସବୁ ଉଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ଯେତିକି ତାଣ୍ଡବ ରଚିଛି, ଏବେ ତାଠାରୁ ଅଧିକ ବିପଦ ଡାକି ଆଣିଛି। କାରଣ ବାତ୍ୟା ସ୍ଥଳଭାଗ ଅତିକ୍ରମ କଲା ପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ଏବଂ ପରେ ଲଘୁଚାପରେ ପରିଣତ ହୋଇ ଅଧାରୁ ଅଧିକ ଓଡ଼ିଶାକୁ ଗ୍ରାସିବ। ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଏବେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ 2 ଦିନ ପାଇଁ ଉତ୍ତରରୁ ପଶ୍ଚିମ ଓଡ଼ିଶା ଯାଏଁ ବର୍ଷା ଚେତାବନୀ ଜାରି କରିଛି। ବାତ୍ୟା ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାର ଅନେକ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହେଲାଣି।